सा विद्या जा विमुक्ताए विद्या ही मुक्ति प्रदान करिथाए। ସେହି ମୁକ୍ତି ପ୍ରଦାନକାରୀ ବିଦ୍ୟାର ପେଣ୍ଠସ୍ଥଳୀ ହେଉଛି ବିଦ୍ୟାଳୟ। ପ୍ରାଚୀନ କାଳରୁ ଗୁରୁକୁଳ ଆଶ୍ରମ ଭାବରେ ଜଣାଥିବା ନାମଟି ଏବେ ବିଦ୍ୟାଳୟ ନାମରେ ନାମିତ। ଆପଣମାନେ ଦେଖୁଥିବା ଏହି କାନ୍ଥ ଗୁଡ଼ିକ କୌଣସି ଘରୋଇ ସ୍କୁଲ କିମ୍ବା 5T ଉଚ୍ଚ ବିଦ୍ୟାଳୟର ନୁହେଁ। ଏହା ହେଉଛି ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଖଇରା ବ୍ଲକର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତ୍ରିଲୋଚନପୁର। ଆଧୁନିକ ସଭ୍ୟତାରେ ଗୁଗୁଲ ମାନଚିତ୍ରରେ ଏହାର ନାଁ ନଥିଲେ ମଧ୍ୟ ଏହି ବିଦ୍ୟାଳୟ ସୃଷ୍ଟି କରିଛି ନିଜର ସ୍ୱତନ୍ତ୍ର ପରିଚୟ। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଘଡ଼ାଇ ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅଦମ୍ୟ ପ୍ରଚେଷ୍ଟାରେ ଏହି ବିଦ୍ୟାଳୟ 2023-24 ଶିକ୍ଷାବର୍ଷରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରାପ୍ତ କରି ସାରା ଓଡ଼ିଶାରେ ଏକ ପରିଚୟ ସୃଷ୍ଟି କରିପାରିଛି। କାନ୍ଥରେ ଅଙ୍କିତ ଏହି ଜୀବନ୍ତ ଚିତ୍ରଗୁଡ଼ିକୁ ଦେଖିଲେ ସତେ ଯେପରି ମନେ ହୁଏ କାନ୍ଥ ଏଠି କଥା କହୁଛି ଏବଂ ପଥର ଏଠି ଗୀତ ଗାଉଛି। ହସି ଖେଳି ପଢ଼ିବାକୁ ଏବଂ ନୂଆ ଭବିଷ୍ୟତ ଗଢ଼ିବାକୁ ହାତ ଠାରି ଡାକୁଛି। ସମ୍ମୁଖରେ ମହାପୁରୁଷଗଣଙ୍କ ପ୍ରତିମୂର୍ତ୍ତି ମନରେ ବୀରତ୍ୱ ଜାଗ୍ରତ କରାଉଛି। ଏହି ଜୀବନ୍ତ ଚିତ୍ରଗୁଡ଼ିକ ଶିକ୍ଷଣକୁ ସରସ ସୁନ୍ଦର କରିବା ସହିତ ମନରେ ଅହେତୁକ ଉନ୍ମାଦନା ସୃଷ୍ଟି କରି କୋମଳମତି ଶିଶୁମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିପାରିଛି। ଶିକ୍ଷାବର୍ଷର ପ୍ରଥମ କାର୍ଯ୍ୟକ୍ରମ ଆରମ୍ଭ ହୁଏ ପ୍ରବେଶ ଉତ୍ସବରୁ। ଖଡ଼ିଛୁଆଁ କାର୍ଯ୍ୟକ୍ରମ ମାଧ୍ୟମରେ କୋମଳମତି ଶିଶୁମାନଙ୍କୁ ଶିକ୍ଷା ପ୍ରତି ଆହ୍ୱାନ ସୃଷ୍ଟି କରିବାକୁ ଆମ ବିଦ୍ୟାଳୟ ସଦାସର୍ବଦା ତତ୍ପର। ନିଜକୁ ଝୋଟି ଚିତା ଆମ୍ବଡାଳ ଫୁଲରେ ସଜେଇ ଆମ ବିଦ୍ୟାଳୟ ଅନେଇ ବସିଥାଏ କୁନି କୁନି ପିଲାମାନଙ୍କର ଆଗମନକୁ। ଆପଣମାନେ ଦେଖୁଥିବା ଏହି ଝୋଟି ଚିତା ଗୁଡ଼ିକ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅଙ୍କନ ହୋଇଛି। ଏହା ହିଁ ବିଦ୍ୟାଳୟର ସ୍ୱତନ୍ତ୍ର ପରିଚୟ। 1963 ମସିହାରେ ଝାଟି ମାଟିରେ ତିଆରି ହୋଇଥିବା ଏହି ବିଦ୍ୟାଳୟଟି 8ଟି ଶ୍ରେଣୀଗୃହ ବିଶିଷ୍ଟ ପକ୍କା ଘରରେ ପରିଣତ ହୋଇପାରିଛି। ବର୍ତ୍ତମାନ ସୁଦ୍ଧା ବାଲବାଟିକା ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 9ଟି ଶ୍ରେଣୀର ପିଲାମାନଙ୍କୁ ଶିକ୍ଷାଦାନ କରାଯାଉଛି। ଆମ ବିଦ୍ୟାଳୟରେ ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ ନିମନ୍ତେ ରହିଛି ଏକ ସ୍ୱତନ୍ତ୍ର ଶ୍ରେଣୀଗୃହ। ଏହି କୋଠରୀରେ ଅଙ୍କନ ହୋଇଥିବା ଚିତ୍ରଗୁଡ଼ିକ ଶିକ୍ଷଣ ଆଧାରିତ, ଯାହାକି ଶିକ୍ଷଣକୁ ସହଜ ସରଳ କରିବା ସହିତ ପିଲାଙ୍କ ମନରେ ଶିକ୍ଷା ପ୍ରତି ନୂତନ ଆହ୍ୱାନ ସୃଷ୍ଟି କରିଥାଏ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିକ୍ଷଣକୁ ଆନନ୍ଦଦାୟୀ କରିବାକୁ ସଦାସର୍ବଦା ଚେଷ୍ଟିତ। ଗୀତ ନାଚ ହସ ଖେଳ ମାଧ୍ୟମରେ ହୋଇଥାଏ ଶିକ୍ଷଣ। ଶିକ୍ଷାର୍ଥୀ ଓ ଶିକ୍ଷକଙ୍କ ଦ୍ୱାରା ତିଆରି ହୋଇଥିବା ବିଭିନ୍ନ ପ୍ରକାର ଶିକ୍ଷଣ ସାମଗ୍ରୀ ବ୍ୟବହାର କରି ଶିକ୍ଷଣକୁ ସହଜ ଓ ବୋଧଗମ୍ୟ କରିବାକୁ ଚେଷ୍ଟା କରାଯାଇଥାଏ। ଶ୍ରେଣୀ କାର୍ଯ୍ୟ ଶେଷରେ ପିଲାମାନେ ବୁଝିପାରୁନଥିବା ବିଷୟଟିକୁ ଅତିରିକ୍ତ ଶ୍ରେଣୀରେ ବୁଝାଇ ଦିଆଯାଇଥାଏ। ଏଥିସହିତ ପ୍ରାର୍ଥନା ସଭାରେ ପ୍ରତିଦିନ ପିଲାମାନଙ୍କୁ ନୀତି ଶିକ୍ଷା ଦେବା ସହ ସାଧାରଣ ଜ୍ଞାନ ପ୍ରଶ୍ନ ପଚରାଯାଇଥାଏ।
ଯାହାକି ପିଲାଙ୍କର ନୈତିକ ବିକାଶ ବୃଦ୍ଧି କରାଇଥାଏ। ପ୍ରତି ସପ୍ତାହରେ ନଖ କାଟିବା ଏବଂ ପ୍ରତି ସପ୍ତାହରେ ନିଜର ୟୁନିଫର୍ମକୁ ପରିଷ୍କାର ପରିଚ୍ଛନ୍ନ କରିବା, ପିତାମାତାଙ୍କୁ ଭକ୍ତି କରିବା, ଗୁରୁଜନମାନଙ୍କୁ ସମ୍ମାନ ଦେବା ଏବଂ ନିଜ କାର୍ଯ୍ୟରେ ଅର୍ଥାତ୍ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ ପାଇଁ ସେହି କାର୍ଯ୍ୟ ପ୍ରତି ଯଥେଷ୍ଟ ପରିମାଣରେ ସମୟ ଦେବା। ଦ୍ୱିତୀୟଟି ହେଉଛି ନିଜର କାର୍ଯ୍ୟ ପ୍ରତି ସ୍ୱାସ୍ଥ୍ୟ ଆମର ଅମୂଲ୍ୟ ସମ୍ପଦ। ଶରୀରକୁ ସୁସ୍ଥ ରଖିବା ନିତ୍ୟାନ୍ତ ଆବଶ୍ୟକ। ଶାରୀରିକ ବିକାଶ ନିମନ୍ତେ ପ୍ରତ୍ୟେକ ଶନିବାର ଦିନ ଯୋଗ, ବ୍ୟାୟାମ ଆଦି ଅଭ୍ୟାସ କରାଯାଇଥାଏ। ଶରୀର ପାଇଁ ଅତ୍ୟନ୍ତ ଆବଶ୍ୟକ ଥିବା ଖାଦ୍ୟର ରନ୍ଧନ କାର୍ଯ୍ୟ ପାଇଁ ଆମ ବିଦ୍ୟାଳୟରେ ଏକ ସ୍ୱତନ୍ତ୍ର ରୋଷେଇ ଘର ରହିଛି। ଖାଦ୍ୟର ନିରାପତ୍ତା ଦୃଷ୍ଟିରୁ ପ୍ରତ୍ୟେକ ଦିନ ରୋଷେଇ ଘରର ପରିଷ୍କାର ପରିଚ୍ଛନ୍ନତା ଉପରେ ଧ୍ୟାନ ଦିଆଯାଇଥାଏ। ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ସହିତ ପ୍ରତ୍ୟେକ ଦିନ ମଧ୍ୟାହ୍ନ ଭୋଜନ ଆରମ୍ଭରେ ଭୋଜନ ମନ୍ତ୍ର କରାଯାଉଛି। ଭୋଜନ ପରେ ହାତ ଧୋଇବା ପାଇଁ ସ୍ୱତନ୍ତ୍ର ପାଣି ଟ୍ୟାପ୍ ଏବଂ ପିଇବା ପାଇଁ ଆକ୍ୱାଗାର୍ଡ଼ର ମଧ୍ୟ ବ୍ୟବସ୍ଥା ରହିଛି। ରୋଷେଇ ନିମିତ୍ତ ପନିପରିବା ପାଇଁ ଏକ ପୋଷଣ ବଗିଚା ସହିତ ସମ୍ମୁଖରେ ଥିବା ଫୁଲ ବଗିଚା ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। ସୁବାସିତ ଫୁଲରୁ ଭାସି ଆସୁଥିବା ବାସ୍ନା ମନରେ ଆନନ୍ଦ ଉଲ୍ଲାସ ଖେଳାଇବା ସହ ଔଷଧୀୟ ବୃକ୍ଷମାନେ ଅନେକ ଉପକାରରେ ଲାଗନ୍ତି। ଉଭୟ ଝିଅ ଓ ପୁଅ ପିଲାଙ୍କ ପାଇଁ ଅଲଗା ଅଲଗା ଶୌଚାଳୟର ବ୍ୟବସ୍ଥା ସହିତ ଝିଅ ପିଲାମାନଙ୍କ ପାଇଁ ସାନିଟାରୀ ନାପକିନ୍ର ବ୍ୟବସ୍ଥା ମଧ୍ୟ ରହିଛି ଏବଂ ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ର୍ୟାମ୍ପର ବ୍ୟବସ୍ଥା ଓ ହ୍ୱିଲ୍ ଚେୟାରର ବ୍ୟବସ୍ଥା ରହିଛି। ପ୍ଲାଷ୍ଟିକ୍ ଏକ ମାରାତ୍ମକ ଜିନିଷ, ତେଣୁ ବିଦ୍ୟାଳୟର ହତା ଭିତରେ ଏବଂ ବାହାରେ ଯେପରି ପ୍ଲାଷ୍ଟିକ୍ ଶୂନ୍ୟ ହୋଇପାରିବ ସେଥିପ୍ରତି ଉଭୟ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଧ୍ୟାନ ଦେଇଥାନ୍ତି। ବିଦ୍ୟାଳୟର ସମସ୍ତ କାର୍ଯ୍ୟକୁ ସଠିକ୍ ରୂପେ ପରିଚାଳନା କରିବା ପାଇଁ ଗଠନ ହୋଇଥାଏ ସ୍କୁଲ କ୍ୟାବିନେଟ୍ ଏବଂ ଇକୋ କ୍ଲବ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ଆଗ୍ରହର ସହିତ ସ୍ୱେଚ୍ଛାକୃତ ଭାବରେ ବିଦ୍ୟାଳୟର ହତା ପରିଷ୍କାର ରଖିବା ସହ ଗାଁର ପାଣି ଟାଙ୍କି ପାଖ, ପୋଖରୀ, ହୁଡ଼ା ଇତ୍ୟାଦି ପରିଷ୍କାର ରଖିଥାନ୍ତି। ଜଳ ସଂରକ୍ଷଣ କିମ୍ବା ପରିବେଶ ପରିଷ୍କାର ନିମନ୍ତେ ଲୋକଙ୍କୁ ସଚେତନ କରାଇବା ପାଇଁ ଆମ ବିଦ୍ୟାଳୟର ପିଲାମାନେ କରିଥାନ୍ତି ଏକ ଅଭିନବ ପ୍ରୟାସ। ନିଜର ସୃଜନଶୀଳ ପ୍ରତିଭା ଦ୍ୱାରା ଚକୁଳିଆ ପଣ୍ଡା ଗୀତ, ପଥପ୍ରାନ୍ତ ନାଟକ ମାଧ୍ୟମରେ କରାଇଥାନ୍ତି ସଚେତନ। ସାମଗ୍ରିକ ବିକାଶକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ଆୟୋଜିତ ହୁଏ ବାର୍ଷିକ କ୍ରୀଡ଼ା ଉତ୍ସବ। ପାଠ ସହିତ କ୍ରୀଡ଼ାର ଯଥେଷ୍ଟ ଆବଶ୍ୟକତା ଥିବାରୁ କ୍ରୀଡ଼ା ଶିକ୍ଷକଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟଟି ସମ୍ପାଦିତ ହୋଇଥାଏ। ବିଭିନ୍ନ ପ୍ରକାର ଖେଳ ଯଥା ମ୍ୟାଥ୍ ରେସ୍, ଦୌଡ଼, ସ୍କିପିଂ, ମ୍ୟୁଜିକ୍ ଚେୟାର, ବୁରାଡିଆଁ, ଲଙ୍ଗ୍ ଜମ୍ପ, କ୍ରିକେଟ୍ ଆଦି ଖେଳ କରାଯାଇ ପିଲାମାନଙ୍କ କ୍ରୀଡ଼ା ପ୍ରତି ଆଗ୍ରହ ସୃଷ୍ଟି କରାଯାଇଥାଏ। ଛାତ୍ରଛାତ୍ରୀମାନେ ବିଭିନ୍ନ ଖେଳରେ ଅଂଶଗ୍ରହଣ କରି ବିଜେତା ହେବା ସହ ଜିଲ୍ଲାସ୍ତରୀୟ ପର୍ଯ୍ୟନ୍ତ ବିଦ୍ୟାଳୟର ନାମକୁ ନେଇପାରିଛନ୍ତି। ସରକାରଙ୍କ ନିର୍ଦ୍ଦେଶକ୍ରମେ ପ୍ରତିବର୍ଷ ଆମ ସଂସ୍କୃତି ଆମ ଖେଳନା ମାଧ୍ୟମରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ନାଚ, ସଙ୍ଗୀତ, ଖେଳନା ତିଆରି ଆଦି କରାଯାଇ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଉଛି। ଏଥିସହିତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଜ୍ଞାନ ପ୍ରଦର୍ଶନୀରେ ବିଜେତା ହୋଇ ବିଦ୍ୟାଳୟ ସ୍ତରଠାରୁ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ପହଞ୍ଚି ବିଦ୍ୟାଳୟର ନାମକୁ ଗୌରବାନ୍ୱିତ କରିପାରିଛନ୍ତି। ବିଦ୍ୟାଳୟରେ ଶିକ୍ଷକଙ୍କ ଅଭାବ ସତ୍ତ୍ୱେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟଟି କିପରି ଆଗାମୀ ଦିନରେ ପିଲାଙ୍କ ଶିକ୍ଷାକୁ ଆଗେଇ ନେଇପାରିବ ସେଥିପ୍ରତି ସଦାସର୍ବଦା ଚେଷ୍ଟିତ।